ପୋଡ଼ପିଠା ବିନା ଓଡ଼ିଶାର ପାରମ୍ପରିକ ରଜ ପର୍ବ ଅଧୁରା ରହିଯାଏ। ଏ ପୋଡ଼ପିଠା ଗାଁ ଗହଳିରେ ଘରେ ଘରେ ତିଆରି ହୋଇଥାଏ ଆଉ ଏ ପୋଡ଼ପିଠାକୁ ଖାଇ ବେଶ ଆନନ୍ଦରେ ପହିଲି ରଜ ପାଳନ ହୋଇଥାଏ। ତେବେ ଚାଲନ୍ତୁ ବନେଇବା ଗାଁ ଷ୍ଟାଇଲର ଚାଉଳ ଜନ୍ତୁଣି ପୋଡ଼ପିଠା। ପ୍ରଥମେ ପାଣି ଦେଇ ପରିମାଣ ଅନୁଯାୟୀ ଗୁଡ଼କୁ ମିଶାଇ ଗୁଡ଼ ପାଣିରେ ମେଲ୍ଟ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଗୁଡ଼ ପାଣିରେ ମେଲ୍ଟ ହେବା ପରେ ଲୁଣ, ତେଜପତ୍ର, ପାନମଧୁରୀ, ଗୁଜୁରାତି, ଅଳେଇଚ, ଗୋଟା ଗୋଲମରିଚକୁ ଅଳ୍ପ ଗୁଣ୍ଡ କରି ଦେଇଦେବା। ତାପରେ ନଡ଼ିଆ ଘିଅକୁ ପକାଇ ପାଣି ଫୁଟିଲା ପରେ ଚାଉଳ ଗୁଣ୍ଡକୁ ଦେଇ ଭଲ ଭାବରେ ଜନ୍ତି ଦେବା। ଜନ୍ତୁଣି ହେଲା ପରେ ପୋଡ଼ପିଠାକୁ ପୋଡ଼ିବା ପାଇଁ କଦଳୀ ପତ୍ରକୁ ଛୋଟ ଛୋଟ ପିସ୍ରେ କାଟି ନେବା। ତାପରେ କଡ଼େଇରେ କଦଳୀ ପତ୍ରକୁ ଦେଇ ଘିଅକୁ ପତ୍ରରେ ଭଲ ଭାବରେ ମାଲିସ କରି ଜନ୍ତୁଣିକି ଦେଇଦେବା। ଏବେ ଜନ୍ତୁଣିକୁ ହାତରେ ଭଲ ଭାବରେ ଚାପି ଦେଇ ଘିଅକୁ ଉପରେ ମାଲିସ କରିଦେବା। ତାପରେ କଦଳୀ ପତ୍ରକୁ ଦେଇ ଉପରେ ଅଙ୍ଗାର ନିଆଁକୁ ଦେଇଦେବା ପରେ 2 ଘଣ୍ଟା ପାଇଁ ଛାଡ଼ିଦେବା। ଏବେ ଆମର ରେଡ଼ି ହୋଇଗଲା ରଜ ସ୍ପେଶିଆଲ ପୋଡ଼ପିଠା। ଥଣ୍ଡା ହେବା ପରେ ପୋଡ଼ପିଠାକୁ ଛୋଟ ଛୋଟ ପିସ୍ରେ କଟିଂ କରିନେବା। ଆମେ ପୋଡ଼ପିଠାକୁ ଖାଇ ସପରିବାର ବଡ଼ ଆନନ୍ଦ ଉଲ୍ଲାସରେ ପହିଲି ରଜକୁ ପାଳନ କଲୁ। ପହିଲି ରଜରେ ଆମ ପୋଡ଼ପିଠା ରେସିପିଟି କେମିତି ଲାଗିଲା, କମେଣ୍ଟରେ ଜଣାନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରି ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସମସ୍ତଙ୍କୁ ଓଡ଼ିଶାର ଲୋକପର୍ବ ପହିଲି ରଜର ହାର୍ଦ୍ଦିକ ଅଭିନନ୍ଦନ। ରହିଲି, ଜୟ ଜଗନ୍ନାଥ।